ହ୍ୟାଲୋ ହାଏ ନମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆସିଛି ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ଭ୍ଲଗ୍ରେ। ଆକ୍ଚୁଆଲିରେ କଥା କ'ଣ କି ଯେଉଁ ଲାଉଡ଼ ସ୍ପିକର୍ଟା ଆପଣ ଦେଖିବାକୁ ପାଉଥିଲେ ନା, ସେଇଟା ଆକ୍ଚୁଆଲି ଅପରେସନ୍ ପରେ ପରେ ଚାଲିଯାଇଛି। କୁଆଡ଼େ ଗଲା? ପୁରା ସ୍ପିକର୍ ଫାଟିଯାଇଛି କହିତେ ଗଲେ ତ ଚଳେ। ଆଉ ସ୍ପିକର୍ଟା ମୋର ଏତେ ବଡ଼ ଥିଲା, ଡିଜେ ବି କାମ କରିବ ଜାଣିଛନ୍ତି ନା ନାହିଁ। ବଡ଼ ସ୍ପିକର୍ ପୁରା ପବନ ବି ବୁଢ଼ାଏ ବାଟ ଶୁଭିବ। ତ ଏବେ ଧୀରେ ହେଇଯାଇଛି, ଭଲ ହେଇଛି। ଆକ୍ଚୁଆଲି ମୋର ସାର୍ ମାନେ କୁହନ୍ତି ତ ପାଠଟା ବହୁତ ବଡ଼, ତ ଏବେ ଧୀରେ ଧୀରେ କଥା ହେବାଟା ବି ଶିଖିବା ଭଲ ଜିନିଷଟା। ଆଜି ଆଉ ଥରେ ନୂଆ ଆପଣ ବୁଲେଇ ତ ନେଇପାରିବିନି କୁଆଡ଼େ, ହେଲେ ନୂଆ ଏମିତି ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। କେମିତି ଅଛନ୍ତି ଆପଣମାନେ କୁହନ୍ତୁ। ଆଉ କହୁଥିଲି 7 ଦିନ ହେଲା ଗାଧେଇନି, 8 ଦିନ ହେଇଯିବ ଗାଧେଇନି। ପେଟ ଗରମ ମାନେ ଲାଟ୍ରିନ୍ ଯିବୁ ଖାଲି ଧଡ଼ଧାଡ଼ ଗଳି ପଡ଼ୁଛି। ହଁ ବାହାରି କ'ଣ ପଡ଼ୁଥିବ। କରିବା ଭାଇ, ଦେହ ତ ଖରାପ ଆଉ। ପେଟ ଗରମ, ଫୁଲ୍ ପାଣି ହେଲେ କି ଟେନସନ୍ ନାହିଁ ହେଲା, ବସିବ ଆରାମସେ ଗଳିକି ପଳଉଛି ହେଲେ କି। ଏମିତି କିଛି କହି କଥା ହେଇ ଆପଣମାନଙ୍କ ସହିତ ଟାଇମ୍ ପାସ୍ କରିବାକୁ ଆସିଥିଲି, ଅଧିକା କିଛି ନୁହଁ ତା ଛଡ଼ା। ଆଉ କହୁଥିଲି କି ସବସ୍କ୍ରାଇବ୍ କରୁଛନ୍ତି ନା ନାହିଁ? ସବସ୍କ୍ରାଇବ୍ କରନ୍ତୁ। ତାପରେ ସେ ରେଡ଼୍ କଲର୍ର ଘଣ୍ଟିଟାକୁ ଦବାଇ ଦିଅନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ୟାର ଭାଇମାନେ। ସବସ୍କ୍ରାଇବର୍ ଭାଇମାନେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।